हिंदी रे ମୋ ସହିତ ଭାଇ ଜଣେ ଅଛନ୍ତି ତ କେଉଁଠୁ ଆସିଛନ୍ତି ମୋବାଇଲ ନେଉଛନ୍ତି S23 ଅଲ୍ଟ୍ରା ଏ ଭାଇ ଆପଣ ନାଁଟି କନଫର୍ମ କରନ୍ତୁ। ମୋ ନାଁ ପ୍ରକାଶ ଦାସ। ପ୍ରକାଶ ଦାସ କୋଉଠୁ ଆସିଥିଲେ ଆପଣ? ଯାଜପୁରରୁ। ଯାଜପୁରରୁ। ତ ଇଆଡ଼େ କେମିତି କ'ଣ ପ୍ରାଦୀପ ଆସିଥିଲେ? ମୁଁ ଆକ୍ଚୁଆଲି ଫାଣ୍ଟାଷ୍ଟିକରେ ଜବ୍ କରୁଛି। ଫାଣ୍ଟାଷ୍ଟିକରେ ଜବ୍ କରନ୍ତି। ଆଜ୍ଞା ମୁଁ ଆସିଛି ଗୋଟେ ସାଙ୍ଗ ସହ ତାଙ୍କ ମାଉସୀ ଘର। ତ ମାଉସୀ ଘରକୁ ଆସିଥିଲେ ଆଜି ଫୋନ୍ ଆମ ଭିତରେ ଆସିକି ଯାଉଛନ୍ତି S23 ଅଲ୍ଟ୍ରା ତ ବହୁତ ବେଷ୍ଟ ପ୍ରାଇସ୍ ଯେହେତୁ ପ୍ରାଇସିଂ ବହୁତ କମିଯାଇଛି ହେଲା ବର୍ତ୍ତମାନ 79,999ରେ ବର୍ତ୍ତମାନ S23 ଅଲ୍ଟ୍ରା ପାଉଛନ୍ତି। ତ ସେଥିପାଇଁ ଭାଇ ଆସିଲେ ଆଜି ନେଇଯିବି ଆଜି ନହେଲେ କାଲି ହୁଏତ ଅଫର୍ ଯଦି ଉଠି ଯାଇପାରେ ତ ଭାଇକି ଆମ ତରଫରୁ କଂଗ୍ରାଚୁଲେସନ୍ସ। ତ ଭାଇଙ୍କର S23 ଅଲ୍ଟ୍ରା ନିଅନ୍ତୁ ଧରନ୍ତୁ। ଆଉ କିଛି ଓପନିଂ ନେବେ ଆପଣ? ବହୁତ ଖୁସି ଲାଗୁଛି ଗୋଟେ ବହୁତ ଏଇଟା ମୋର ଆଗରୁ ଇଚ୍ଛା ଥିଲା 23 ଆଣିବି ବୋଲି ଆଜି ବହୁତ ମୋର କହିବାକୁ ଗଲେ ସ୍ୱପ୍ନ ଆଜି ଗୋଟେ ମୋର ସାକାର ହେଇଛି। ଅଲ୍ଟ୍ରା କିଣିବାର S22 ଅଲ୍ଟ୍ରା ଧରିଥିଲେ 23 ଅଲ୍ଟ୍ରା ଧରିବେ ବୋଲି ଅପେକ୍ଷା କରିଥିଲେ ହୁଏତ 1,40,000 25,000 ଥିଲା ପ୍ରାଇସ୍ ସେଥିପାଇଁ କିଣି ପାରୁନଥିଲେ ତ ଆଜି ତ ପ୍ରାଇସ୍ ବହୁତ ଭଲ କମ୍ପାନୀ ପ୍ରାଇସ୍ ଦେଇଛି ସେଥିପାଇଁ 79,999ରେ ଆଜି ଅଲ୍ଟ୍ରା ନେଇଛନ୍ତି। ତ ସେଥିପାଇଁ ତ ଆପଣ ବି ବର୍ତ୍ତମାନ ବେଷ୍ଟ ଅଫର୍ ଅଛି ଏଇ ଟାଇମ୍ରେ ନିଅନ୍ତୁ ଫାଇଦା ଅଫର୍ର ଫାଇଦା ନିଅନ୍ତୁ। ତ ଭାଇଙ୍କ ପାଇଁ ଗିଫ୍ଟ ଅଛି ଗୋଟେ କର୍ଡ଼ ଦିଅ। आप कर दो नियंतु सब जगह घर नहीं पड़े बनिया पड़ो